ନମସ୍କାର, ଆଜି ଗୋଟେ ଆମେ ପାଇଛୁ କବି ଅନୁବାଦକ ଶ୍ରୀଯୁକ୍ତ ନିରଞ୍ଜନ ବାବୁଙ୍କୁ, ତାଙ୍କ ସମ୍ପର୍କ ଯେତେ କହିଲେ କମ୍ ହେବ। ଓଡ଼ିଶାର ବାଗ୍ମୀ କବିଙ୍କର, ବହୁ ବଡ଼ ବଡ଼ ଲୋକଙ୍କ କବିଙ୍କର ଯେ ଅନୁବାଦ କରିବା ପାଇଁ ନିରଞ୍ଜନ ବାବୁଙ୍କୁ ନ ଡାକିଲେ ସେ ରହିପାରିବେ ନାହିଁ, କାରଣ ଏତେ ସୁନ୍ଦର ଅନୁବାଦ ଭାବରେ ଯାହା ଚର୍ଚ୍ଚା ରହିଛି। ମୁଁ ତାଙ୍କର ନିଜସ୍ୱ ରଚନା ମଧ୍ୟ ଅଛି, କ'ଣ ସେ ରାଜ ଯେ ଓଡ଼ିଆ ଭାଷାର ପୁଅ କିନ୍ତୁ ବଙ୍ଗଳାରେ ବେଶ ଚର୍ଚ୍ଚିତ, କ'ଣ କହିବେ? ମୁଁ 75 ଠାରୁ ବଙ୍ଗଳା ସାହିତ୍ୟରେ ପ୍ରବେଶ କରିଛି, ସେଠାରେ ମୁଁ ଚାକିରି ସୂତ୍ରରେ ରହିଯାଇଛି। ପ୍ରଥମ ପ୍ରଥମେ ମୁଁ ବେଙ୍ଗଲୀ ବନ୍ଧୁମାନଙ୍କ ସହ କବିତା ପଢ଼ୁଥିଲି, ଶୁଣୁଥିଲି, ଏବଂ ପରବର୍ତ୍ତୀ ସମୟରେ ମୁଁ ବଙ୍ଗଳା ଲେଖା ଆରମ୍ଭ କଲି। ଏଖାନେ କଥାର ଶେଷ ନୟ ମୋର ଗୋଟିଏ କବିତା ସଂକଳନ ମୋର ଅଛି। ଏତଦ୍ ବ୍ୟତୀତ ସେଠାରେ ମୁଁ ପ୍ରଣବ ନାମକ ଗୋଟିଏ ପତ୍ରିକା ତ୍ରୈମାସିକ ପ୍ରକାଶ କରୁଥିଲି, ସେଥିରେ ଓଡ଼ିଶାର ବିଶିଷ୍ଟ କବିମାନେ ଏବଂ ପ୍ରତିଶ୍ରୁତିବଦ୍ଧ କବିମାନଙ୍କର କବିତା ମୁଁ ଛାପୁଥିଲି, ଏବଂ ବେଙ୍ଗଲର କବି ସାହିତ୍ୟିକମାନଙ୍କର ଲେଖା ବି ସେଥିରେ ପ୍ରକାଶ ପାଉଥିଲା। ପ୍ରଣବଟି ବେଶ ଆଦୃତ ହୋଇଥିଲା କିଛି ଦିନ। ପରବର୍ତ୍ତୀ ସମୟରେ ମୋର ବହୁ ବଙ୍ଗୀୟ କବି ଏବଂ ଓଡ଼ିଶାର ସାହିତ୍ୟିକ କବିମାନଙ୍କର ଅନୁରୋଧ କ୍ରମେ ମୁଁ ବଙ୍ଗଳା ଭାଷାରେ ଓଡ଼ିଆ କବିତା, ଗଳ୍ପ, ଉପନ୍ୟାସ, ନାଟକ ଅନୁବାଦ କଲି ଏବଂ ସେଗୁଡ଼ିକ ଆଦୃତ ହେଲା। ଏହି ସମୟରେ ମୁଁ ଯେହେତୁ କବିତା ଲେଖେ, କବିତାରେ ନିମଗ୍ନ ରହେ, ଓଡ଼ିଆ କବିତା ବ୍ୟତୀତ ବଙ୍ଗଳା କବିତା ମୁଁ ପଢ଼ିବାର ଅବକାଶ ପାଇଛି, ଏବଂ ବଙ୍ଗଳା ଅନୁବାଦ କରିବାରେ ମୋର ସେଗୁଡ଼ିକ ସହାୟକ ହୋଇଛି। ମୁଁ ଆଶା କରିଛି ଯେ ଓଡ଼ିଶାର ବହୁ ପ୍ରତିଷ୍ଠିତ କବି ଏବଂ ପ୍ରତିଶ୍ରୁତିବଦ୍ଧ କବି ପରବର୍ତ୍ତୀ ସମୟରେ ବଙ୍ଗଳା ସାହିତ୍ୟରେ ବେଶ ସ୍ଥାନ ନେଇପାରିବେ। ଧନ୍ୟବାଦ କବିଙ୍କୁ ଯେ ଏଇ କ୍ଷେତ୍ର ପାଇଁ ଓଡ଼ିଶାରେ ତାଙ୍କୁ ଉତ୍ସାହ ଯୋଗାଇ ଦେବା ପାଇଁ କବିତା କ୍ଷେତ୍ରର ଅନୁବାଦନା କ୍ଷେତ୍ରରେ ସୌଭାଗ୍ୟଲକ୍ଷ୍ମୀ ଫାଉଣ୍ଡେସନ କବିତା ସମ୍ମାନ ଏବଂ ଅକ୍ଷୟ ଚକ୍ର ପକ୍ଷରୁ ବାଉଲି ବନ୍ଧୁ କବିତା ସମ୍ମାନ ଏବଂ ଗୋକର୍ଣ୍ଣିକାର ସୁବର୍ଣ୍ଣ ଜୟନ୍ତୀର କବିତା ସମ୍ମାନ ଭଳି କେନ୍ଦ୍ରାପଡ଼ା ସାହିତ୍ୟ ସଂସ୍ଥା ଭଳି ଅନେକ ଅଗ୍ରଣୀ ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଭାଷାରେ ଜଣେ କବି ଭାବରେ ସମ୍ମାନିତ କରିବା ସହିତ ବେଙ୍ଗଲ, ଆସାମୀ ଏବଂ ପଶ୍ଚିମବଙ୍ଗ ଭଳି ଦେଶରେ ମଧ୍ୟ ଆପଣଙ୍କୁ ପୁରସ୍କୃତ କରାଯାଇଛି, କ'ଣ କହିବେ ଏ ପୁରସ୍କାର ସମ୍ପର୍କରେ? ଆଜିକାଲି ଯେଉଁ ପୁରସ୍କାର କିଣାବିକା ଚାଲିଛି, ଆପଣଙ୍କୁ ଗୋଟେ ପରେ ଗୋଟେ ପୁରସ୍କାର ପାଇଚାଲିଛନ୍ତି, ଏବଂ ପୁରସ୍କାର ମୂଲ୍ୟ ମଧ୍ୟ ଅଛି, ଆମେ ଅନେକ କବି ବନ୍ଧୁଙ୍କ ଠାରୁ ମଧ୍ୟ ଶୁଣିଛୁ, ଏବଂ ଏ ପୁରସ୍କାର ପାଇବା ପାଇଁ ଲୋକଙ୍କୁ ଉତ୍ସାହ ବଢ଼ାଏ, ଏବଂ ଏ ପୁରସ୍କାର ଆଜିକାଲି ଯେଉଁ ପ୍ରକାର ହେଲାଣି ଲୋକ ପୁରସ୍କାର ନେବା ପାଇଁ ଡରିଲେଣି। ପୁରସ୍କାର ନେବାରେ ଦେବାରେ ସେଇ ରେସ୍ରେ ମୁଁ ନାହିଁ। ମୁଁ ନିଜେ ଗୋଟେ ଅନୁଷ୍ଠାନ କରିଥିଲି ବିରୂପା ସାହିତ୍ୟ ସଂସଦ, ଚୈତ୍ରର ଜହ୍ନରାତିରେ ନଈ ବାଲିରେ ଜହ୍ନ ଉଠିଲି, ସେଠି କବିତା ପଢ଼ା ହେଉଥିଲା। ମୁଁ 15 ସେ ଅନୁଷ୍ଠାନଟି କରିଛି। ଓଡ଼ିଶାରେ ସାଧାରଣ ଜନମାନସରେ ଲିଭି ଯାଉଥିବା ମଣିଷମାନେ, ଯେଉଁମାନଙ୍କ ଭିତରେ ଶିଳ୍ପ, କଳା, ସଂସ୍କୃତି, ସାହିତ୍ୟ ଥିଲା, ସେଇ ପ୍ରକାର କବିମାନଙ୍କୁ ମୁଁ ମୋ ଅନୁଷ୍ଠାନରେ ସ୍ଥାନ ଦେଇଛି ଏବଂ ସମ୍ମାନିତ କରିଛି। ମୋ ପଛରେ କିମ୍ବା ମୋତେ ଯେଉଁମାନେ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ଲୋକଙ୍କୁ ଜାଣିନି, କିନ୍ତୁ ମୋ କବିତାକୁ ଭଲ ପାଏ କିମ୍ବା ମୋ ଅନୁବାଦକୁ ଭଲ ପାଏ, ବେଙ୍ଗଲରେ, ଆସାମରେ, ଓଡ଼ିଶାରେ ବହୁ ଲବ୍ଧ ପ୍ରତିଷ୍ଠିତ ଅନୁଷ୍ଠାନ ମୋତେ ସମ୍ବର୍ଦ୍ଧିତ କରିଛି। ସେ ସମ୍ବର୍ଦ୍ଧନା ମୋତେ ଉତ୍ସାହିତ କରିଛି ଏବଂ ମୁଁ ଭଲ ଲେଖିବାର ଦାୟିତ୍ୱ ଗ୍ରହଣ କରିଛି। ଭବିଷ୍ୟତରେ ମୁଁ ଯେମିତି ଭଲ ଲେଖା ଲେଖେ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହୁଏ, ପୁରସ୍କାର ପାଇଲେ ଆନନ୍ଦ ମିଳେ, କିନ୍ତୁ ପୁରସ୍କାର ଲବି କରି ପାଇଲେ ଦୁଃଖ କିଣାଯାଏ। ମୁଁ ସେଇ ଦୌଡ଼ରେ ନାହିଁ। ଯେତେବେଳେ ଯେଉଁଠି ପୁରସ୍କାର କିମ୍ବା ସମ୍ବର୍ଦ୍ଧନା ମିଳୁଛି, ସେଇଟା ସେ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ସିଦ୍ଧାନ୍ତରେ ମିଳୁଛି, ତା ଭିତରେ ମୁଁ ନାହିଁ। ପୁରସ୍କାର ଧନ୍ୟବାଦ ଯାହା କବି ବନ୍ଧୁ ଯେ ଭଲ କଥାଟି ଆମମାନଙ୍କୁ ଜଣେଇଲୁ, କିନ୍ତୁ ଗୋଟେ କଥା ମୁଁ କହିବି ଯେ ଆପଣମାନଙ୍କର ସବୁ ଆମ ଚ୍ୟାନେଲ ମାଧ୍ୟମରେ ଜଣେ ସଫଳ କବି ଅନୁବାଦକୁ ଆପଣମାନେ ଦେଖୁଛନ୍ତି, ଜଣେ କବି ଭାବରେ ଯେତେ ଖ୍ୟାତି ରହିଛି, ଅନୁବାଦ ଭାବରେ ତା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ରହିଛି। ଆଉ ଗୋଟେ ରାଜ ଅଛି ଯେଉଁଟାକୁ ମୁଁ ଆଜି ଚ୍ୟାନେଲ ମାଧ୍ୟମରେ ଖୋଲିବାକୁ ଚାହୁଁଛି, କବି ଆଉ ଅନୁବାଦକ ଭାବରେ ଆପଣ ଜାଣିଛନ୍ତି, ସୁସଂଗଠକ ଭାବରେ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି, ଓଡ଼ିଶାରେ ବେଶ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ମାନେ କରୁଣାକର କୁହନ୍ତୁ, ଶିକ୍ଷଣ ମହାନ୍ତି କୁହନ୍ତୁ, ମାଧବ ଦାସ କୁହନ୍ତୁ, ବା ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ମାନଙ୍କ ଜାଦୁରେ ଅନେକ ଗୀତ ରଚନା କରି ବେଶ ସଫଳ ଗୀତିକାର ଭାବରେ ପରିଚୟ ପାଇଛନ୍ତି। ଖାଲି
ଭଜନ ଆଧୁନିକ ଲେଖିକି ପରିଚୟ ପାଇନାହାନ୍ତି, ଚଳଚ୍ଚିତ୍ର ମଧ୍ୟ ଗୀତ ରଚନା କରିଛନ୍ତି, ଶିଖଣ୍ଡି ଚଳଚ୍ଚିତ୍ର ମଧ୍ୟ ଗୋଟେ ଫ୍ୟାମିଲି ସଙ୍ଗ ଲେଖି ବେଶ ଚର୍ଚ୍ଚାରେ। କେବେ ପ୍ରବେଶ କଲେ ଏଇ ସଙ୍ଗୀତ ଆଲବମ୍ ଜଗତରେ ଏବଂ ଚଳଚ୍ଚିତ୍ର ଜଗତରେ, ତା ସମ୍ପର୍କ ଟିକେ କହିବେ। ମୁଁ ସଙ୍ଗୀତ ରାଜ୍ୟରେ କେତେଟା ପ୍ରବେଶ କରିଛି ଜାଣେ ନା, ହଠାତ୍ ଦିନେଶ ବାବୁ ଏକ କବି ସମ୍ମିଳନୀରେ ମୋର ଦେଖା ହେଲେ ଯାଜପୁରରେ। ମୁଁ ଥଟ୍ଟା ପରିହାସରେ କହିଲି, ଏତେ କବିଙ୍କର କବିତା ବା ଗୀତ ଆପଣ କ୍ୟାସେଟ୍ କରୁଛନ୍ତି, ଟିକେ ନିରଞ୍ଜନ ଭାଇ ଆଡ଼କୁ ଆଖି ପଡ଼ୁ, କହିଲେ ଆପଣ ସାଙ୍ଗେ ସାଙ୍ଗେ ପଠାନ୍ତୁ, ଆପଣ ଯୋଡ଼ିଏ ଗୀତର ମୁଖଡ଼ା ମୋତେ କୁହନ୍ତୁ। ଯୋଡ଼ିଏ ଗୀତର ମୁଖଡ଼ା କହିସାରିଲା ପରେ ତାଙ୍କୁ ଖୁବ୍ ଭଲ ଲାଗିଥିଲା ଏବଂ ମୁଁ ଯୋଡ଼ିଏ ଗୀତ ତାଙ୍କୁ ପଠାଇଥିଲି। ପରବର୍ତ୍ତୀ ସମୟରେ ମୋ ଗୀତରେ କ'ଣ ଯାଦୁ ଥିଲା ମୁଁ ଜାଣେ ନା, ଦିନେଶ ବାବୁ ବାରମ୍ବାର ସେଇ ଗୀତ ମୋ ଠାରୁ ଆଦାୟ କରି ନିଅନ୍ତି। ଏଇ ଗୀତ ଗୁଡ଼ିକ ମୁଁ 80-90 ମଧ୍ୟରେ ଲେଖିଥିଲି। ସେ ଗୀତ ଆଦୃତ ହେଉନଥିଲା, ତା କାରଣ ମୁଁ ସଠିକ୍ ଜାଗାରେ ପହଞ୍ଚି ପାରିନଥିଲି। ଦିନେଶ ବାବୁ ଧାରାବାହିକ ଭାବେ ସୁନ୍ଦର ଗୀତ ଗୁଡ଼ିକ ଯାହାର ଭାବ ଅଛି, ଅର୍ଥବହ ଅଛି ଏବଂ ଶ୍ରୋତାଙ୍କୁ ଆକୃଷ୍ଟ କଲା ଭଳି କିଛି ଉପାଦାନ ଅଛି, ସେଇ ଗୀତ ଗୁଡ଼ିକ ମୋ ପାଖରୁ ଆଶା କରୁଛନ୍ତି, ମୁଁ ଦେଉଛି। ଏବଂ ଭଲ ଭଲ ଆର୍ଟିଷ୍ଟ, ଆଗଧାଡ଼ିର ପ୍ରତିଶ୍ରୁତିବଦ୍ଧ ଆର୍ଟିଷ୍ଟ, ସେମାନେ ସୁଭାଷ ଦାସଙ୍କୁ ଆରମ୍ଭ କରି ମାଧବ ଦାସ ପର୍ଯ୍ୟନ୍ତ ସେମାନେ ଗାଇଛନ୍ତି ଏବଂ ଶ୍ରୋତାମାନେ ଶୁଣୁଛନ୍ତି, ୟୁଟ୍ୟୁବରେ ପ୍ରଚାର ହେଉଛି। ମୋର ସାଙ୍ଗସାଥି ବନ୍ଧୁ ପରିଜନ ସମସ୍ତେ ପ୍ରଶଂସା କରୁଛନ୍ତି, ଏତେ ଭଲ ଗୀତ ଏ ସମୟରେ କେହି ଲେଖୁନାହାନ୍ତି, ଲେଖୁନାହାନ୍ତି କିମ୍ବା ପ୍ରକାଶ ପାଉନାହିଁ। ଏଥିପାଇଁ ସମସ୍ତ ଧନ୍ୟବାଦ ମୁଁ ଦିନେଶ ମଲ୍ଲିକଙ୍କୁ ଦେବା ପାଇଁ ଚାହୁଁଛି। ଯେଉଁ ଚଳଚ୍ଚିତ୍ର ଗୋଟେ ସୁଯୋଗ ପାଇଲେ ଏବଂ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏବଂ ସେ ଚଳଚ୍ଚିତ୍ରରେ ଆପଣଙ୍କର ଲେଖାଟି ବେଶ ଗୋଟେ ଗାଉଁଲି ଭାଷାରେ ତାକୁ ଲେଖି ବେଶ ଚର୍ଚ୍ଚାରେ, କ'ଣ କହିବେ ସେ ସମ୍ପର୍କରେ, ଯେ ଆପଣ କେମିତି ସେ ଅନୁଭୂତି ଥିଲା ଚଳଚ୍ଚିତ୍ର ଲେଖିବା ଏବଂ କେମିତି କ'ଣ ଆପଣ ପ୍ରବେଶ କରୁ? ମୁଁ ଗୀତ ଲେଖେ କୌଣସି ଟ୍ରାକ୍କୁ ଅପେକ୍ଷା ନକରି, ଗୀତ ଏମିତି ଭାବପୂର୍ଣ୍ଣ ହୋଇ ଆସେ ମୋ ଭିତରକୁ, ସେ ଭଜନ ହଉ, ସେ ଆଧୁନିକ ହଉ କିମ୍ବା ପଲ୍ଲୀ ଗୀତ ହଉ। ଯେତେବେଳେ ଟ୍ରାକ୍ ଭିତରକୁ ଆସିଲି, ପ୍ରଥମ ପ୍ରଥମେ ଅଡ଼ୁଆ ଲାଗିଲା, ଦିନେଶ ବାବୁ ସୁଧାର ନେଲେ, ମୋତେ ସେ ଟ୍ରାକ୍ ଦେଲେ, ଆସ୍ତେ ଆସ୍ତେ ଅଭ୍ୟାସ ହେଲା। ଯେହେତୁ ମୁଁ ଗାଁ ଗହଳିରେ ରହେ, ଗାଁ ଜୀବନ ମୁଁ ଦେଖିଛି ଖୁବ୍ ନିକଟରୁ, ଗୀତ ଗୁଡ଼ିକ ଅତି ସରଳ ସାବଲୀଳ କରିବା ପାଇଁ ମୁଁ ଚେଷ୍ଟା କରେ, ଶବ୍ଦର ଗଡ଼ିମା ଦେଖାଇବା ପାଇଁ ମୁଁ ଚାହେଁ ନା, ଗୀତଟି ଗୀତିକାବ୍ୟ ଯେମିତି ହୃଦୟସ୍ପର୍ଶୀ ହେବ ସେଥିପାଇଁ ଚେଷ୍ଟା କରେ। ଏଇ ଗୀତ କବିତା ଗୁଡ଼ିକ ମୁଁ ବହୁତ ଦିନରୁ ତ ଲେଖିଥିଲି, ଏବେ ଯାହା ଲେଖୁଛି କେବଳ ଦିନେଶ ବାବୁଙ୍କ ତାଗିଦାରେ ଲେଖୁଛି, ସେଗୁଡ଼ିକ ମାନେ ବେଶ ଲୋକପ୍ରିୟ ହେଉଛି ବୋଲି ମୁଁ ଶୁଣୁଛି। ସେଇଟା ଧନ୍ୟବାଦ ଦେବି ଯେ କାବ୍ୟ ଯାହାଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ପାଇଛନ୍ତି, ଜଣେ ବିଶିଷ୍ଟ ଗୀତିକାର, ଚଳଚ୍ଚିତ୍ର ଆଲବମ୍ର ଜଣେ ସଫଳ ଗୀତିକାର ଏବଂ ତଥା କବି ଅନୁବାଦକ ଭାବରେ ଖ୍ୟାତି ରହିଛି, ଅନୁବାଦକ ଭାବରେ ବେଶ ଖ୍ୟାତି ରହିଛି। ମୁଁ କହିବି ଏ ସବୁ କ୍ଷେତ୍ରରେ କୌଣସି ନାରୀର ହାତ ଥାଏ ବା ପରିବାରର ସହଯୋଗ ନ ମିଳିଲେ ଏ କାର୍ଯ୍ୟ ଅସମ୍ଭବ। ଆପଣଙ୍କ ପରିବାର ସମ୍ପର୍କରେ ଟିକେ କୁହନ୍ତୁ। ମୋର ଗୋଟେ ଛୋଟ ପରିବାର, ବଡ଼ ପରିବାରରୁ ସେ କମି କମି ଛୋଟ ପରିବାର, 30 ଜଣର ପରିବାର ଥିଲା, ବର୍ତ୍ତମାନ 4-6 ଜଣଙ୍କ ଭିତରେ ସୀମିତ। ଯୋଡ଼ିଏ ପୁଅ ସଂସାର କରିଛନ୍ତି ସେ ତାଙ୍କ ଜାଗାରେ, ମୁଁ ଏବଂ ମୋ ସହଧର୍ମିଣୀ ଆମେ ଗାଁରେ ଗାଁ ଘରେ ରହିଛୁ। କବିତା ଲେଖିବା, ଗୀତ ଲେଖିବା ଏବଂ ପଢ଼ିବା ଏବଂ କବି ସମ୍ମିଳନୀ ଆଟେଣ୍ଡ କରିବାରେ ମୋର ସମୟ ଯାଏ। ମୋର ପାରିବାରିକ ଜୀବନ ଖୁବ୍ ସୁଖମୟ, ସେଥିରେ ମୁଁ ଆନନ୍ଦ ପାଏ, ଲେଖିବାକୁ ଚେଷ୍ଟା କରେ, ଅନ୍ୟର ହୃଦୟକୁ ପଢ଼ିବାକୁ ଚେଷ୍ଟା କରେ ଏବଂ ଗୀତି କବିତା ମାଧ୍ୟମରେ ଜୀବନର ଭାବ, ବେଦନା ଓ ଆନ୍ତରିକତା ମୁଁ ପାଠକମାନଙ୍କ ଶ୍ରୋତାମାନଙ୍କ ପାଖରେ ପରିବେଷଣ କରିଥାଏ। ଧନ୍ୟବାଦ। ଆଜିର ଯୁବପିଢ଼ି କବିମାନଙ୍କୁ କ'ଣ ପରାମର୍ଶ ଦେବେ ଆପଣ? ଏ ସମୟର ଯୁବପିଢ଼ିର କବିମାନେ ଖୁବ୍ ସୁନ୍ଦର ଲେଖୁଛନ୍ତି, ସେମାନେ ତାଙ୍କ ସାଧନାରେ ଥାଆନ୍ତୁ। କେବଳ ଗୋଟିଏ କଥା କହିବି ଯେ ସେମାନେ ସାରଳା ଦାସରୁ ଆରମ୍ଭ କରି ଏବେର ଏ ସମୟର ପ୍ରତିଷ୍ଠିତ ଏବଂ ସୁନାମଧନ୍ୟ କବିମାନଙ୍କୁ ପଢ଼ନ୍ତୁ, ତାଙ୍କ କବିତାର ମର୍ମକୁ ଭେଦ କରନ୍ତୁ ଏବଂ ନିଜସ୍ୱ କିଛି ପରୀକ୍ଷା ନିରୀକ୍ଷା କରନ୍ତୁ, ଓଡ଼ିଆ ସାହିତ୍ୟର ଯଥେଷ୍ଟ ଉନ୍ନତି ହେବ। ଏକଦା ସୁନୀଲ ଗଙ୍ଗୋପାଧ୍ୟାୟଙ୍କ ସାକ୍ଷାତକାର ନେଲାବେଳେ
ସେ ମୋତେ କହିଥିଲେ ଓଡ଼ିଶାରେ କବିତାର ଶାଖାଟି ବଡ଼ ସବଳ, ଓଡ଼ିଆ କବିତା ଆନ୍ତର୍ଜାତିକ ସ୍ତରରେ ଖୁବ୍ ଖ୍ୟାତି ଗ୍ରହଣ କରିଛି। ମୁଁ ମୋ କବିତାକୁ, ମୋ ଭାଷାକୁ ଏବଂ ନବୀନମାନଙ୍କୁ ମୁଁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଏ। ମୁଁ ପ୍ରତ୍ୟେକ ଉଦୀୟମାନ କବିଙ୍କୁ, ନୂଆ ପିଢ଼ିର କବିଙ୍କୁ ପଢ଼େ ଏବଂ ତାଙ୍କୁ ଅନୁସରଣ କରିବା ପାଇଁ ବି ମଝିରେ ମଝିରେ ଚେଷ୍ଟା କରେ। ସେମାନଙ୍କର ଶବ୍ଦର ତୀର୍ଯ୍ୟକ ଭାବ ମୋତେ ଆକୃଷ୍ଟ କରେ। ଧନ୍ୟବାଦ ଦେବୀ, ଆଜି ଆମ ଷ୍ଟୁଡ଼ିଓକୁ ଆସି ମୋ ସମସ୍ତଙ୍କୁ ଅନୁପ୍ରାଣିତ କରିଛନ୍ତି ଏବଂ ଜଣେ ସଫଳ କବି ଅନୁବାଦକ ଭାବରେ ଓଡ଼ିଆ ମାଟିର ପୁଅ ଆସାମ, ବେଙ୍ଗଲ ଏବଂ ପଶ୍ଚିମବଙ୍ଗ, ନ୍ୟୁଦିଲ୍ଲୀଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚା ଶ୍ରୀଯୁକ୍ତ ଜେନାଙ୍କର ପରିଚୟ କହିଲେ ଅତ୍ୟୁକ୍ତମାନେ ଆପଣମାନେ ଶୁଣୁଥିଲେ। ଆଜି ଖାଲି ଜଣେ କବି ଅନୁବାଦକ ଭାବରେ ଆପଣ ଜାଣିଥିଲେ, ଆଜି କିନ୍ତୁ ତାଙ୍କର ଗୋଟେ ରାଜ ଆମେ ଚ୍ୟାନେଲ୍ ମାଧ୍ୟମରେ ଜଣେଇବୁ। ଜଣେ ଗୀତିକାର, ଚଳଚ୍ଚିତ୍ର ଗୀତିକାର, ଆଲବମ୍ର ଗୀତିକାର ଭାବରେ ବେଶ ସୁପରିଚିତ। ଯାହା ହଉ, ଧନ୍ୟବାଦ। ଆଜି ଆମ ଚ୍ୟାନେଲ୍ରେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆଶିଷ ଡିଜିଟାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ବସନ୍ତ ବାବୁ ଆଉ ଆଶିଷ ବାବୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନବବର୍ଷରେ ସେ ଦୁଇ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜିର ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛୁ, ଜଣେ ସଫଳ କବି ଅନୁବାଦକ ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ଜେନାଙ୍କୁ ଧନ୍ୟବାଦ ଦେଇ ଆଜି କାର୍ଯ୍ୟକ୍ରମ ବିରତି ନେଉଛୁ। ନମସ୍କାର। ନମସ୍କାର।